ହ୍ୟାଲୋ ଭାଇ ଓ ଭଉଣୀମାନେ, welcome to my Bonda Culture YouTube channel। ଆଜି ଆମେ ବଣ୍ଡାଘାଟିରେ ବିଭିନ୍ନ ପ୍ରକାର ଏଗ୍ରିକଲଚର୍ ବା ଫାର୍ମିଂ ଉପରେ କଥା ହେବା। ପ୍ରଥମ ଜିନିଷ ହେଉଛି ସୁଆଁ। ସୁଆଁ ହେଉଛି ମାଇକ୍ରୋ ଚାଉଳ। ତାପରେ କାଙ୍ଗୁ। କାଙ୍ଗୁ ବି ସେ ଭେରାଇଟିଜ୍ର। ତାପରେ ଆସିଲା ମାଣ୍ଡିଆ, ତାପରେ ଆସିଲା ଆମର ବିରି, ତାପରେ ଆସିଲା ଆମର ଧାନ। କାହିଁକିନା ଏମାନେ ପୁରା ଅର୍ଗାନିକଲି ଭାବରେ ଚାଷ କରିଥାନ୍ତି। ସେଠାରେ କୌଣସି ବା ଆମର ପେଷ୍ଟିସାଇଡ଼୍ ବା କେମିକାଲ୍ ପକାନ୍ତି ନାହିଁ। ଆମର ଯେମିତି କାଉ ଡଙ୍ଗ ୟୁଜ୍ କରିଥାନ୍ତି। ସେଥିମଧ୍ୟରେ ଆମର ଅଧିକ ଜିନିଷ, ଯେମିତି ଆଜିକାଲି ଦୁନିଆରେ ସବୁ ଚାଲୁଛି ଟ୍ରେଣ୍ଡିଂରେ, ମିଲେଟ୍ ମିଶନ୍ ବା କୁହାଯାଉଛି ଆମର ଇଣ୍ଡିଆରେ ବା ଆମ ଓଡ଼ିଶାରେ ବି। ସେଥିମଧ୍ୟରେ ବଣ୍ଡାଘାଟିରେ ଅଧିକାଂଶ ହୁଏ ମାଣ୍ଡିଆ ଚାଷ। ମାଣ୍ଡିଆ ଚାଷ ପାଇଁ ଆମର ଏମିତି ଚାଷ କରନ୍ତି ଆମ ବଣ୍ଡା ଲୋକମାନେ, ଦେଖିକି କାବା ହେଇଯିବେ ଆପଣମାନେ। ଆମେ ଯିବା, ଚାଲ ଦେଖିବା ବଣ୍ଡାଘାଟିରେ କେମିତି ଚାଷ ହେଉଛି। ଫାଷ୍ଟ ଏମାନେ ପୋଡ଼ୁ ଚାଷ କରନ୍ତି। ପୋଡ଼ୁ ଚାଷ ବା ଯେଉଁଟା ପାହାଡ଼ ଉପରେ କରନ୍ତି ଏମାନେ। ୟାର ଫାଷ୍ଟରେ ସବୁ କରିସାରିଲା ପରେ ଏମାନେ ତାଙ୍କର ପରମ୍ପରା ହିସାବରେ ବା ଆନ୍ସିଏଣ୍ଟ କଲଚର୍ ହିସାବରେ ଏମାନେ ସେଇ ମେ ଲାଷ୍ଟ ବେଳକୁ କାମ ଆରମ୍ଭ କରିଦିଅନ୍ତି। ଆରୁ ତାପରେ ଜୁନ୍ ଫାଷ୍ଟ ୱିକ୍ରେ ତାଙ୍କର ସେ ସୁଆଁ, ମାଣ୍ଡିଆ, ବିରି, କାଙ୍ଗୁ, ବାଜରାର ସେ କାମ ସରିଯାଇଥାଏ। ତାପରେ ଅଧିକ ଲୋକପ୍ରିୟତା ବୋଲେ ମାଣ୍ଡିଆର। କାହିଁକିନା ଆଜିକାଲି ବାସ୍ ମାଣ୍ଡିଆର ଗୋଟେ ଉପକାର ଜିନିଷ ହେଉଛି, କାହିଁକିନା ଡାଇବେଟିସ୍ ଆମେ ଭାଇ ଦେଖ, ଡାଇବେଟିସ୍, ଯେକୌଣସି ଡାଇବେଟିସ୍ ବା ମଧୁମେହ କୁହାଯାଏ ତାକୁ, ସେ ମଧୁମେହ ଯଦି ପର୍ସନଟା ଆମେ ଇନ୍ସୁଲିନ୍ ନେଉଥାଉ, ଇନ୍ସୁଲିନ୍ ନେବା ଅପେକ୍ଷା ଯଦି ଆପଣ ମାଣ୍ଡିଆ ଯାଉ ଦିନକୁ ଥରେ କିମ୍ବା ଦୁଇଥର ପିଇବେ ନା, ଯଦି ତାକୁ ଆମେ ବନେଇକି ଖାଇଲେ ମଧ୍ୟ ହେବ, ଯଦି ଆମେ ସେ ମାଣ୍ଡିଆ ଯାଉଟା ପିଇବେ, ତାହେଲେ ଆପଣଙ୍କ ଶରୀରରୁ ସେ ଡାଇବେଟିସ୍ ନିଶ୍ଚୟ ବାହାରିଯିବ। ଏଥିରେ ଗ୍ୟାରେଣ୍ଟି। କାହିଁକିନା ମାଣ୍ଡିଆର ଏତେ ମାନେ ତା'ର ଇଏ ଅଛି, ପ୍ରଖର ଇଏ ଅଛି, ବେନିଫିଟ୍ ଅଛି, ଯେଉଁଟାକି ଡାଇବେଟିସ୍ଟାକୁ ବି ସେ ଭଲ ହେଇଯିବ। ସେଥିପାଇଁ ଏଇଠିକାର ଲୋକମାନେ, ଏଠି ହେଉଛି ଭାଇ ଆମର ସବୁ ବଣ୍ଡା ଲୋକମାନେ ଅଛନ୍ତି, ବଣ୍ଡା ପ୍ରିମିଟିଭ୍ ଟ୍ରାଇବ୍, ଯେଉଁଟା ଆଦିମ ଜନଜାତି। ତାପରେ ଏମାନଙ୍କର ଚାଷ କାମ ବୋଲେ ନିଜର ଜୀବନ ଯାପନ କରିଥାନ୍ତି ସୁରୁଖୁରୁ ଭାବରେ। ଏମାନେ ଅଧିକ ଡିପେଣ୍ଡେଣ୍ଟ ହେଉଛି ପୋଡ଼ୁ ଚାଷ ଉପରେ, କାହିଁକିନା ପୋଡ଼ୁ ଚାଷ ହିଁ ୟାଙ୍କର ଜୀବନ କାର୍ଯ୍ୟ ନିର୍ଭର ଉପରେ କରିଥାଏ। ଶେଷରେ ଯିବା ସୁଆଁ। ସୁଆଁ ବି ସେ ପ୍ରକାର, କାହିଁକିନା ଆମର ମାଇକ୍ରୋ ଚାଉଳ ଛୋଟ ଛୋଟ, ସେମାନେ ସେଇ ମାଣ୍ଡିଆ ସମୟରେ ଚାଷ କରିଥାନ୍ତି। ଯିଏ ଅଧିକ ଚାଷ କରିଥାଏ, ସେ ସେତିକି ବେନିଫିଟ୍ ହେଇଥାନ୍ତି। କାହିଁକିନା ଏମାନେ ବିକନ୍ତି ନାହିଁ, ସେମିତି ରଖିଦେଇଥାନ୍ତି। ଆଜିକାଲି କିଣା ବିକା ଲୋକମାନେ ଯାଉଛନ୍ତି କିଣିବା ପାଇଁ, ତାହେଲେ ରେଟ୍ ବି ଜାଣିପାରୁନାହାନ୍ତି। କାହିଁକିନା ସେଇଟା ପିଓର ଅର୍ଗାନିକ୍ ଜିନିଷଟା, ତା'ର ଦାମ ବି ଅଧିକ ଥାଏ, I think. କାହିଁକିନା ଯଦି ଆମେ ସେ ଜିନିଷଟାକୁ ବିକିବା, ସେମାନେ ଜାଣିନାହାନ୍ତି। ଯିଏ ଯାହାକି କିଣିବା, ମନେକର ଯେଠି କିଣା ଲୋକ ଯାଉଛନ୍ତି, ସେଠାରୁ ଲୋକମାନଙ୍କୁ ସେମାନଙ୍କୁ ମାନେ ଗେଣ୍ଡେଇ ବି ଦେଉଛନ୍ତି କି ଏତିକି ଏତିକି ଟଙ୍କା ଦେଲେ ପାକଡ଼ା ଯାକ ଦେଇ ଦେଉଛନ୍ତି। ସେମାନେ ତ ଜାଣିନାହାନ୍ତି। କେତେ କେତେ ଲୋକ ତ କେଉଁ ଗାଁ ଲୋକ ଅଛନ୍ତି, ଏବେ ପର୍ଯ୍ୟନ୍ତ ତାଙ୍କର ପିଲା ଯାକ ବା କୌଣସି ଗାଁ ଅଛି, ଏମିତି 32ଟା ଗାଁ ଭିତରୁ ଏବେ ପର୍ଯ୍ୟନ୍ତ ସ୍କୁଲ ମାଡ଼ି ନାହାନ୍ତି, ସେମିତି ଅଛନ୍ତି। ଆଉ ସେଥିପାଇଁ ସେମାନଙ୍କର ଜୀବନଶୈଳୀ ହେଉଛି ପୁରା ସରଳ ନିରଳ, କିନ୍ତୁ ସେମାନେ ବହୁତ ରାଗି ଯାଆନ୍ତି। ଆଉ ବଣ୍ଡା ଟ୍ରାଇବାଲ୍ ବାଲା ଯଦି କୌଣସି ଜିନିଷ ପାଇବେ, ଆପଣ ଶୀଘ୍ର ରାଗିଯିବେ। ମୁଁ ଦେଖି ଆସିଛି। ଆଉ ସେମାନେ କୌଣସି ଜିନିଷ ହେଲେ ବି ଶୀଘ୍ର ରାଗି ଯାଆନ୍ତି, ବହୁତ କ୍ରୋଧ, ବହୁତ ବହୁତ ଶାନ୍ତ ଆଉ ସରଳ। ତାପରେ ଆସିବା ଆମର ଧାନ। ଧାନଟା ହେଉଛି ଆମର ଇଏ ଇଆଡ଼େ ସବୁ ମାନେ ଦେଖିବାକୁ ଗଲେ ପେଷ୍ଟିସାଇଡ଼୍ କେମିକାଲରେ ୟୁଜ୍ କରାଯାଉଛି, କିନ୍ତୁ ଆମର ସେଠିରେ କିଛି ନାହିଁ। କାହିଁକିନା ପାହାଡ଼ରୁ ଗଛ ପତ୍ର ଯେଉଁ ପଚି ସଢ଼ିକି ହେଲା ପରେ ସେଠିର ଯେଉଁ ଆମର ଇଏ ଇଏ ଆସୁଛି, ସାର ଆସୁଛି, ସେଇଠୁ ହିଁ ମାନେ